ଅତୀତ को ମନେ ପକାଇ ବର୍ତ୍ତମାନ ଏହି ମେଳାରେ ବ୍ୟବସାୟ ଚାଲେ ତାର ନାଁ ବାଲିଯାତ୍ରା। ବାଲିଯାତ୍ରା କ'ଣ? ଭାରତ ଇଣ୍ଡୋନେସିଆ ଭିତରେ 1000 ବର୍ଷ ମଧ୍ୟରେ ପରମ୍ପରା ହୋଇ ଆସିଛି। କଟକ ଟୁ ବାଲି 7650 କିଲୋମିଟର ଥିବାରୁ ଭାରତ କଟକ ସହର ମହାନଦୀ କୂଳରେ ଏକ ଐତିହାସିକ ବାଲିଯାତ୍ରା ହୋଇଥାଏ। ଆମ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ସାଧବ ପୁଅମାନେ ମହାନଦୀ କୂଳରେ ନୌକା ସାହାଯ୍ୟରେ ବିଦେଶକୁ ଯାତ୍ରା କରିଥାନ୍ତି ଏବଂ ସେହି ବାଣିଜ୍ୟ କରି ଯେଉଁ ଫେରିଥାନ୍ତି ବହୁ ଦୂର ଦୂରରୁ ଲୋକ ଆସି ଏହି ମେଳାରେ ବ୍ୟବସାୟ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ବାଲିଯାତ୍ରା ଅନନ୍ୟ। संपूर्ण बालीजात्रा पड़िया को कहीं कहल मो माँ को छाड़ी जावाक पड़ो मु जमा बाहर हजी को मु कहीं बाहर के जानी हे सारी शर्ट पिंधे 1 2 3 एंड गो घोग है एकदम पूरा घोग है भिड़ होगी आज लास्ट डे बहुत एंजॉय करछु एंजॉयमेंट बेला अलग प्रकार ना कोन माने A1 लेवल एंजॉयमेंट
मजा लागला की नाही डोक्यान